ଟି ନରସିଂହ ସୁବୁଦ୍ଧି ନାଗା ବାବାଙ୍କ ବାପା ଆମ ସହିତ ଯୋଡ଼ି ହେଇଛନ୍ତି, ସୀତା ବଡ଼ଦାଣ୍ଡରେ ଅଛନ୍ତି, ଜଗନ୍ନାଥ ମନ୍ଦିର ସାମ୍ନାରେ ଆଜି ଭେଟିଥିଲେ ପୁଅକୁ ସିଧାସଳଖ ନବା। ସୁବୁଦ୍ଧି ବାବୁ, ଆଜି ଆପଣ ଯାଇଥିଲେ କଟକ ଏସ୍ସିବିର ବଡ଼ ଡାକ୍ତରଖାନାରେ, ସେଠି ପୁଅଙ୍କୁ ଭେଟିଲେ, କ'ଣ କହିଲେ ପୁଅ ସୁବୁଦ୍ଧି ବାବୁ? ଆଜ୍ଞା, ପୁଅ କହିଲେ ଆଉ କ'ଣ ପାଇଁ ତମେ ଦୁଃଖ କରୁଛ, ମୋତେ କିଛି ହେଇନି, ମୋତେ କିଏ ପାଗଳ ବୋଲି ତମେ କିଣିଛ, ତମେ ସତ କଲ ବୋଲି ପୁଅ କହିଲା। ସେ ଭଲ ଥିଲେ, ସେ ଭଲ ଥିଲେ, କ'ଣ କହିଲେ ଯେ ଭଲ ଭଲ ଅଛି ତ? ନାଇଁ, ଭଲ ଅଛି ତ ଆଜ୍ଞା, ମିଶିକି ରହିଲୁ ଖାଇଲୁ, ଭଲ ଅଛି ତ। ମାନେ ଆପଣଙ୍କୁ କ'ଣ, ଆପଣଙ୍କୁ କ'ଣ କହିଲେ ଜଗନ୍ନାଥ ସାହା ସିଏ ସବୁ ଦେଖୁଛି ଏସବୁ କହିଲେ ଆପଣଙ୍କୁ? ହଁ, ତମେ କିଛି ଚିନ୍ତା କରନ, ମୁଁ କ'ଣ କରୁଛି କି ଆଉ ଏଇଟା ଭଗବାନ ଜାଣୁନାହାନ୍ତି କି ବୋଲି କହିଲେ। ତମେ ମୋତେ ଟିକେ ବେଶୀ ଟିକେ ଦୁଃଖ ଲାଗିଲା, କେତେବେଳେ କେଉଁଠି ଦୋଷ ଦୋଷ ହେଲେ କ'ଣ ଭୁଲ ହେଲେ ଦଣ୍ଡ ପାଇବ ବାଧା, ତାହିଁରେ କିଛି ନାହିଁ ଆଜ୍ଞା। ପାଗଳ ବୋଲିବାରୁ ମୋ ମୁଣ୍ଡ ଆଉ ତ କାମ ଦେଲାନି ଆଜ୍ଞା, ମୁଁ ମୋ କିଛି ତମ ବଚନ ତୁଣ୍ଡରୁ ବାହାରିଲାନି, ଆଉ କ'ଣ କରିବି? ଯେଉଁ ପାଗଳ କହୁଛନ୍ତି ଏଇଟା ପୁରା ମିଛ, ସେ ଭଲ ଅଛନ୍ତି, ନାଗା ବାବା ଭଲ ଅଛନ୍ତି। ସୁବୁଦ୍ଧି ବାବୁ, ନାଗା ବାବା ଭଲ ଅଛନ୍ତି, ଆପଣଙ୍କ ପୁଅ ଭଲ ଅଛନ୍ତି, ତାଙ୍କୁ ମିଛରେ ପଶା ଯାଉଛି? ହଁ ଆଜ୍ଞା, ସେ ତ ମୋ ତ କି 10 ବର୍ଷ ହେଲା ବାହାରକୁ ବାହାରି ପଡ଼ିଲା, କିଏ ରାଗ କଲା ହିଂସା କଲା ମୁଁ କ'ଣ ଜାଣିପାରିବି? ମୁଁ ଭଗବାନଙ୍କୁ ଆଗା ଡାକୁଛି, ମୋର 3 କି 5 ଟା ଆଜ୍ଞା, ସେ ଗୋଟାକ ଆଗା ମୋ ସମସ୍ତେ ଲୋକେ କହୁଛନ୍ତି ଯେ ଆଉ ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ସନ୍ନ୍ୟାସୀ ହେବ ବୋଇଲେ, ମୁଁ ଦୁଃଖ କରିବାରେ ମୁଁ କେମିତି ବଞ୍ଚିବି, କେମିତି ଚଳିବି ବୋଇଲେ ମୋତେ ସମସ୍ତେ ତୁଣ୍ଡ କରୁଛନ୍ତି। ତତେ ସେ ଜଗନ୍ନାଥ ଦେବେ, ତୁ କିଛି ଚିନ୍ତା କରନା, ଏ ଯାକ ଭାଗ୍ୟରେ ଥିଲା ଏକା, ପୁଅମାନେ ସାଧୁ ସନ୍ଥ ଲାଇନ୍ରେ ଯିବେ, ଆଉ ମୋତେ ଦୁଃଖ କରନା ବୋଲେ ମୁଁ ତୁଣ୍ଡ ପଡ଼ିଲି। ଦେଖିଲା ବେଳକୁ ଏ କଥା ହେବାରୁ ଏକା ଟିକେ ମୋତେ ବେଶୀ ଟିକେ କଷ୍ଟ ଲାଗିଲା ଆଉ। ସୁବୁଦ୍ଧି ବାବୁ, ପିଲାବେଳେ ଆପଣଙ୍କ ପୁଅ କେମିତି ଥିଲେ, କ'ଣ ମାନେ ରିଆକ୍ଟ କରୁଥିଲେ, ତାଙ୍କର ହାବଭାବ କେମିତି ଥିଲା? ପିଲାବେଳେ ବଢ଼ିଆ ଥିଲା ଆଜ୍ଞା, ପିଲାବେଳେ ବଢ଼ିଆ ଥିଲା, ପଢ଼ୁଥାଇ କଲେଜ ପାଠ ପଢ଼ିଲା, ସବୁ ପଢ଼ିଲା ତ ଗଲା, କୁଆଡ଼େ କୁଆଡ଼େ ବୁଲିଲା, ଚାକିରି ଖଣ୍ଡେ ଆଉ ହେଇପାରିଲାନି, ତା ମନ ଆଉ ଭଲ ରହିଲାନି, ଏମିତି ବୁଲୁ ବୁଲୁ କ ମଠରେ ପଶିଲା, ଆଉ ଆଉ ତ ଘରକୁ ଗଲାନି ଆଜ୍ଞା। ଆଜ୍ଞା, 10 ବର୍ଷ ହେଲା ବାହା ଟିକେ କରିବୁ, ମୋର ତ ଗୋଟେ ପୁଅ ଆଜ୍ଞା, ଆଉ ମୁଁ ଟିକେ ବାହା କରିବି, ବୋହୁ ପିଲା ଘରକୁ ଆଣିଲେ ଆମକୁ ତୁରାଣି ଟିକେ ମିଳିବ ବୋଲି ଭାବିଥିଲି। ହଁ, ମୁଁ ଗର୍ବ ଅନୁଭବ କରୁଛି, ମୁଁ ଜଗନ୍ନାଥକୁ ଧ୍ୟାନ କରୁଛି, ପୁଅ ତ ତମ ପାଖରେ ରହିଲା, ତମେ ତାର ହରା ଭରା ବୁଝ, ଆମର ବି ବୁଝ, ଆମକୁ କହିଲେ ଆଉ କିଏ ଅଛି ଆଜ୍ଞା। କିନ୍ତୁ ଏଇ ଯାହା ହେଲା, ଆପଣଙ୍କ ପୁଅଙ୍କୁ ମନ୍ଦିର ଭିତରେ ମାଡ ମରାଯାଇଛି। ସୁବୁଦ୍ଧି ବାବୁ, ଆପଣଙ୍କ ପୁଅଙ୍କୁ ସେ ରୋହିଣୀ କୁଣ୍ଡ ଖୋଲିଦେଲେ ବୋଲି ଭକ୍ତଙ୍କ ପାଇଁ ତାଙ୍କୁ ମାଡ ମରା ହେଲା, ଦରମରା କରି ଦିଆଗଲା, ଆପଣଙ୍କୁ କଷ୍ଟ ହଉଛି ଏ କଥା ଶୁଣିଲା ପରେ? କଷ୍ଟ ହବନି ଆଜ୍ଞା, ଭୁଲ କଲେ ପଦକି ଅଧେ କହିବେ, ନହେଲେ ତାପରେ ଦିଚାପଡ଼ା ବାଡ଼େଟା ଅନୁଜାପ ବାଡ଼େ ବାଡ଼େଟା କ'ଣ, କଷ୍ଟ ହବନି? ଆମେ ଖାଇଛୁ ବୋଲି ଖାଇଛୁ, ରହିଛୁ ବୋଲି ରହିଛୁ, ସମାଜରେ ତ ଦେଖଉଛି, ମୋବାଇଲରେ ଦେଖଉଛି, ଲୋକେ କହୁଛନ୍ତି ମୋର ତ ବଡ଼ ମୋବାଇଲ ନାହିଁ, ମୁଁ ବିଷୟ କିଛି ଜାଣିପାରୁନି, ଲୋକ କହିଲେ ଆମେ କାନ୍ଦିବୁ ବୋଲି ରହିଛୁ, ଆଉ କ'ଣ କରୁ? ଆମର କ'ଣ ଚାରିଆଡ଼େ ବୁଲିବାକୁ ପଇସା ପତ୍ର ସବୁ ଅଛି, ଇଏ ତ ଅର୍ଜିଆ ପିଲା ବାହାରି ରହିଲା ଆଜ୍ଞା, ମୁଁ 70 ବର୍ଷରେ କ'ଣ କରିବି ଯେ ମୁଁ ସାହାଯ୍ୟ ପୁଅକୁ କରିବି? ଜଗନ୍ନାଥ ଆଗେ ଡାକୁଛି ଆଜ୍ଞା, ପ୍ରଭୁ ଜଗନ୍ନାଥ ହିଁ ଭରସା ସୁବୁଦ୍ଧି ବାବୁଙ୍କ ପାଇଁ। ଏବଂ ନାଗା ବାବା ବି ଏ କଥା କହିଛନ୍ତି ଯେ ଜଗନ୍ନାଥ ସାହା ସେ ପଛପଟେ ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତ ଅଛନ୍ତି, ଇଏ ଆପଣ ଠିକ ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି ବଡ଼ଦାଣ୍ଡରେ, ଆପଣ ପ୍ରଭୁଙ୍କୁ ଏକଥା ଡାକୁଛନ୍ତି, ପ୍ରଭୁଙ୍କ ପାଖକୁ ସେଇଥିପାଇଁ ଯାଇଛନ୍ତି ଡାକିବା ପାଇଁ? ଜଗନ୍ନାଥକୁ ଡାକୁଛି, ଆଉ ମୋର ଆଉ କିଛି ତ ଭରସା ନାହିଁ ଆଜ୍ଞା। ଓକେ, ଜଗନ୍ନାଥଙ୍କୁ ଡାକିବା ପାଇଁ ଯାଇଛନ୍ତି, ପୁଅକୁ କେମିତି ଜଲ୍ଦି ମୁକ୍ତି ମିଳୁ, କେମିତି ସେ ଜେଲରୁ ରିହା ହୁଅନ୍ତୁ। ସୁକ୍ତ ନାୟକ, ବିଦ୍ୟାଧର ନାୟକ ଆମ ସହିତ ନାୟକ, ଆଜ୍ଞା ଆଜ୍ଞା, ଜଗନ୍ନାଥକୁ ଆଗା କ୍ଷମା ମାଗୁଛି, ଯଦି ମୋ ପିଲା ଦୋଷ କରିଛି ମୋ ଦେହରୁ ତମେ ଉଦ୍ଧାର କର, ଏଇ ସମସ୍ତଙ୍କ ମଧ୍ୟରୁ କହୁଛି, ଯଦି ଦୋଷ କରିଛି ହେଲେ ମୋ ଦେହରୁ ତମେ ତାହିଁରେ ଆଉ ସେଇଟା କିଛି ଭାବନ, ମୁଁ ତମେ ସମସ୍ତଙ୍କ ମଧ୍ୟରୁ କ୍ଷମା ମାଗୁଛି, ପିଲା ଯଦି ଦୋଷ କରିଛି ମୋ ଦେହରୁ ତମେ ତାହିଁରୁ ଇଏ କରିକିରି ଏ ଆଇନରୁ ମୁକ୍ତ କର ବୋଲି ମୁଁ କହୁଛି।